ପ୍ରତିବର୍ଷ ପରି ଚଳିତ ବର୍ଷ ଗଅଁଦିଆ ରାବଣପୋଡ଼ି ମହୋତ୍ସବ କମିଟି ତରଫରୁ 15ତମ ରାବଣପୋଡ଼ି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଢେଙ୍କାନାଳର ସର୍ଗମ ଡ୍ୟାନ୍ସ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ବିଦ୍ୟାଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପୂର୍ତ୍ତି ଇସ୍ପାତ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ଉତ୍ସବକୁ ଉଦ୍ଘାଟନ କରି ନିଜ ଅଭିଭାଷଣରେ ଏହି ପବିତ୍ର ବିଜୟାଦଶମୀ ପାଳନ ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ କହିଥିଲେ ଯେ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟ ଯୁଗେ ଯୁଗେ ରହିଆସିଛି। ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦାନ କରି ଏହି ଦିନଟି ଆମ୍ଭମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ ବୋଲି ପ୍ରକାଶ କରିଥିଲେ। ଆଜିର ସମାଜରେ ଘଟୁଥିବା ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କ'ଣ କହିବେ ଆଜି ଗଅଁଦିଆ ଆସିଥିଲେ ତିନିଟା ଜାଗାକୁ ସେ ବିଜୟ କରିକି ଥିଲେ, କିନ୍ତୁ ଗୋଟିଏ ସାମାନ୍ୟ ଭୁଲ ସକାଶେ ତାକୁ ଆଜି ଆମେ ପ୍ରତ୍ୟାଖ୍ୟାନ ସମାଜ କରିଛି ଏବଂ ପୌରାଣିକ ନୀତି ବିଧିରେ ତାକୁ ପ୍ରତ୍ୟାଖ୍ୟାନ କରାହେଇକି ଏବଂ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଛନ୍ତି। ରାମଚନ୍ଦ୍ର ମାରିଛନ୍ତି ପ୍ରଭୁ। ଏଇ ବିଜୟ ଦଶମୀରେ ଆଜି ଆମେ ଦୁଇଟା କଥା ଅନ୍ୟ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗଅଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବର୍ଷିଆନ ସମାଜସେବୀ ବିଜୟ କୁମାର ମିଶ୍ର ଯୋଗଦାନ କରି ମହୋତ୍ସବର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅନୁଷ୍ଠାନର ବରିଷ୍ଠ ସଭ୍ୟ ଅନନ୍ତଚରଣ ଶତପଥୀ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତାପସ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟ ଅତିଥିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟତମ ବରିଷ୍ଠ ସଭ୍ୟ ରାଘବଚନ୍ଦ୍ର ମହାରଣା ମଞ୍ଚ ପରିଚାଳନାରେ ଚଳିତ ବର୍ଷର ବ୍ୟାସ ସମ୍ମାନରେ ସମ୍ମାନିତ ବର୍ଷିଆନ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ମହାଳିକ ମହୋଦୟ, ଗଅଁଦିଆ ଗୌରବ ସମ୍ମାନରେ ସମ୍ମାନିତ ପୁରୀ ଜିଲ୍ଲାର କାର୍ଯ୍ୟରତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ଗଅଁଦିଆ ମାଟିର ସୁଯୋଗୀ ସନ୍ତାନ ପ୍ରଶାନ୍ତ କୁମାର ସାହୁ ମହୋଦୟ, ଛାତ୍ର ପ୍ରତିଭା ସମ୍ମାନରେ ସମ୍ମାନିତ ଚଳିତ ବର୍ଷ ଗଅଁଦିଆ ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ମାଟ୍ରିକ ପରୀକ୍ଷାରେ ସଫଳତା ଲାଭ କରିଥିବା ଗଅଁଦିଆ ହାଇସ୍କୁଲର ଛାତ୍ରୀ ରୋଜାଲିନ ସ୍ୱାଇଁ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଅପଢକନ ଇ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ମୁଖ୍ୟ ଅତିଥି ରାବଣଙ୍କୁ ଅଗ୍ନିସଂଯୋଗ କରିଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।